ଯାହା ଚର୍ଚ୍ଚା ହେଉଛି ଅନ୍ୟ ରାଜନୈତିକ ସମୀକ୍ଷକମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ପାଣ୍ଡିଆନ ପ୍ରଚାର କରିବା ଦ୍ୱାରା ଗୋଟେ ପ୍ରକାର ବିଜେଡ଼ିର ଭୋଟ୍ ପରସେଣ୍ଟେଜ୍ ଏଇ ଦୁଇଟା ପର୍ଯ୍ୟାୟରେ କମିଛି ସେମାନଙ୍କର ସମୀକ୍ଷା ଆପଣ ତାକୁ କେମିତି ଦେଖୁଛନ୍ତି ଆକଳନ କରୁଛନ୍ତି ମୋର ଧାରଣା ପାଣ୍ଡିଆନ ବାବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଓଡ଼ିଶାରେ ବିଜେପିର ବିଜେପି ସେ ତ ନମ୍ବର ଟୁ କ୍ୟାମ୍ପେନର ବିଜେଡ଼ି କିନ୍ତୁ ବିଜେପିର ଷ୍ଟାର କ୍ୟାମ୍ପେନ୍ ସୁବିଧା ହେଉଛି ତାହା ବିଜେପି ଦୁଇଟି ପର୍ଯ୍ୟାୟରେ ମତଦାନ ସରିଛି ନଅ ଲୋକସଭା 35 ବିଧାନସଭାର ମତଦାନ ସରିଛି 11 ଲୋକସଭା ବାକି ଅଛି 84 ବିଧାନସଭା ମଧ୍ୟ ବାକି ଅଛି ୟା ଭିତରେ ପ୍ରେଡିକ୍ସନ୍ କ'ଣ ରହୁଛି ମୁଁ ଆଷ୍ଟ୍ରୋଲୋଜର ନୁହେଁ ସେ ପାଇଁ ମୁଁ ପ୍ରେଡିକ୍ସନ୍ କରିବିନି କିନ୍ତୁ ଏବେ ଦାୟିତ୍ୱ ନେଇକରି କହିପାରିବି କାହିଁ ମୁଁ ବୁଲାବୁଲି କରୁଛି ଦାୟିତ୍ୱ ନେଇକରି କହିପାରିବି ଯେ ବିଜେଡ଼ି ବିଜୁ ଜନତା ଦଲ ୱିଲ୍ କମ୍ ଡାଉନ୍ ଖସିବେ ସେମାନେ ଯେ କହୁଛନ୍ତି ଯେ ଗଲାଥର 112 ସିଟ୍ ଜିତିଥିଲେ ଏଥର ମିନିମମ୍ 113 ମାନେ ଆଟ୍ଲିଷ୍ଟ ୱାନ୍ ଏକ୍ସଟ୍ରା ଚାନ୍ସ ନାହିଁ ଏବଂ ଦାୟିତ୍ୱ ନେଇକରି ମୁଁ କହୁଛି ଯାହା ମୁଡ୍ ଅଛି ବିଜୁ ଜନତା ଦଳର ନମ୍ବର କମିବ ଟ୍ରିମେଣ୍ଡସ୍ ଡିଗ୍ରୀ ଅଫ୍ ଅସ୍ଥିରତା ଓଡ଼ିଶା ଗ୍ରାଉଣ୍ଡ ଲେଭେଲରେ ପଲିଟିକାଲ ସିଚୁଏସନ୍ରେ ଅଛି ଏଣ୍ଡ ବିଜେଡ଼ି ବିଜୁ ଜନତା ଦଳ ଏଥର ଖସିବ ମାସେ ତଳେ ଗୋଟେ ଜାଗାରେ ଲେଖିଥିଲି ପାଣ୍ଡିଆନ ବାବୁ ହେଉଛି ଆମର ବର୍ତ୍ତମାନ ସ୍ଥିତିର ସଞ୍ଜୟ ଗାନ୍ଧୀ ଓଡ଼ିଶା ସଞ୍ଜୟ ଗାନ୍ଧୀ ବହୁତ ଅନପପୁଲାର ଥିଲେ କିନ୍ତୁ ତାର ପାଖରେ ସବୁ କ୍ଷମତା ଥିଲା ଏମର୍ଜେନ୍ସି ଟାଇମ୍ରେ କେହି କିଛି କହିପାରୁନଥିଲେ ତ ସଞ୍ଜୟ ଗାନ୍ଧୀ ଯେତେବେଳେ ଯାହା ବୁଲୁଥିଲେ ବହୁତ ବୁଲୁଥିଲେ ବହୁତ ଲୋକ ହେଉଥିଲେ କାହିଁ ସେମାନଙ୍କ ପାଖରେ ଗାନ୍ଧୀ ଫ୍ୟାମିଲି ପାଖରେ ଷ୍ଟେଟ୍ ମେସିନାରୀ ଥିଲା ଲୋକ ହେଉଥିଲା କିନ୍ତୁ ସଞ୍ଜୟ ଗାନ୍ଧୀ ଯେତେ ବୁଲିଲା ଭୋଟ୍ କମିଲା କଂଗ୍ରେସ ପାଣ୍ଡିଆନ ଯେତେ ବୁଲିବେ ବିଜେଡ଼ି ସହିତ ବିପର୍ଯ୍ୟୟ ସେତେ ବଢ଼ିବ ତ ସେ ତ ଲୋକ ମୋତେ ସେୟା କହିଛି ମାସେ ତଳେ 2 ମାସ ତଳେ ମୁଁ ପାଠ ଲେଖିଛି ଯେ ହି ଇଜ୍ ଦ ସଞ୍ଜୟ ଗାନ୍ଧୀ ଅଫ୍ ଟୁଡେ ମୋର ଧାରଣା ପାଣ୍ଡିଆନର ପ୍ରେଜେନ୍ସ ଲାର୍ଜର ଦେନ୍ ଲାଇଫ୍ ପ୍ରେଜେନ୍ସ ଏଇ ଯେଉଁ ବିଜୁ ଜନତା ଦଳ କ୍ୟାମ୍ପେନ୍ରେ ସେଇଟା ବିଜୁ ଜନତା ଦଳକୁ ହେଲ୍ପ କରୁନି ଏବଂ ମୁଁ ଜାଣିଛି ଏବଂ ପୁଣି ଦାୟିତ୍ୱ ସହକାରେ ମୁଁ କହୁଛି ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ଏମିତି ବହୁତ କ୍ୟାଣ୍ଡିଡେଟ୍ ଅଛି ସେମାନେ ଚାହୁଁନାହାନ୍ତି ଯେ ପାଣ୍ଡିଆନ ତାର କନଷ୍ଟିଚୁଏନ୍ସ ସେମାନଙ୍କର କନଷ୍ଟିଚୁଏନ୍ସକୁ ଯାଉ ବଡ଼ ନେତା ଅଛନ୍ତି ସେଥିରେ ୟେସ୍ ୟେସ୍ ଆବ୍ସୋଲ୍ୟୁଟ୍ଲି କିଛି ନେତା ଆପଣଙ୍କ ସହିତ ସମ୍ ଅଫ୍ ଦେମ୍ ଡୋଣ୍ଟ ୱାଣ୍ଟ ଟୁ ଟେକ୍ ପାଣ୍ଡିଆନ୍ସ କଲ୍ସ ମାନେ ପାଣ୍ଡିଆନ୍ ଅଫିସ୍ରୁ ଯେତେବେଳେ ଚାହୁଁନାହାନ୍ତି ଫୋନ୍ ରିସିଭ୍ କରେ କିନ୍ତୁ କିଛି କିଛି ଟାଇମ୍ ଆସୁଛି ସେତେବେଳେ ବାଧଉଛି ଆରେ ସବୁଠୁ ବଡ଼ ନେତା ଆରେ ଏବେ କରେଣ୍ଟ ସିଚୁଏସନ୍ରେ ବିଜୁ ଜନତା ଦଳର ନେତା କିଏ ପାଣ୍ଡିଆନ ବାବୁ କିନ୍ତୁ ଏମାନେ ଡରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ ବିଜୁ ଜନତା ଦଳ ଯେ ଆସିଲେ ପରେ ଆମର ଭୋଟ୍ କଟିଯିବ କମିଯିବ କିନ୍ତୁ କ'ଣ କରିବେ ଏ ବି ଯାଇକରି ପହଞ୍ଚି ଯାଉଛି ତାର କନ୍ଭାଇ ଫନ୍ଭାଇ ନେଇକରି ହାତ ହିଲଉଛନ୍ତି ମୁଁ ଏଇଟା ଆଜି ପ୍ରେଡିକ୍ଟ କରିବାକୁ ଚାହେଁ ଆପଣଙ୍କ ଶୋରେ ଯେ ବିଜେଡ଼ି ଖସିବ କେତେ ଦୂର ଖସିବ ସେଇଟା ହେଉଛି କଥା ଦୁଇଟା ପର୍ଯ୍ୟାୟରେ ଆପଣ ଆକଳନ କଲାପରେ ଏତିକି ଖସିବ ବୋଲି କହୁଛନ୍ତି ଯାହା ଆଉ ଦୁଇଟା ପର୍ଯ୍ୟାୟରେ ମଧ୍ୟ ଆହୁରି ଖସିପାରେ କ୍ଷମତାରୁ ଗାଦିଚ୍ୟୁତ କରିପାରେ ବିଜେଡ଼ି ମୁଁ ସଡେନ୍ଲି ମୋତେ ମନେ ପଡ଼ିଯାଉଛି 1995ରେ କ'ଣ ହେଇଥିଲା ଓଡ଼ିଶାରେ ଆଚ୍ଛା ନାଉ ୟୁ କ୍ୟାନ୍ ଡ୍ର ପ୍ୟାରାଲ 1995ରେ ବିଜୁ ପଟ୍ଟନାୟକ କ୍ଷମତାରେ ଥିଲେ ମୁଖ୍ୟମନ୍ତ୍ରୀ ଥିଲେ ନାଉ ବିଜୁ ବାବୁ ହେଉଛି ବିଜୁ ବାବୁ ତାର ତ କ'ଣ ତୁଳନା ନାହିଁ ନା ପ୍ୟାରାଲ ନାହିଁ ବିଜୁ ବାବୁ ବି ପପୁଲାର ଥିଲେ ତାର ବି ଗୋଟେ ପର୍ସନାଲିଟି ଥିଲା ମାନେ ଦ୍ୟାଟ୍ ଇଜ୍ ଆଣ୍ଡିଲା ଏବେ ନୋବଡି କ୍ୟାନ୍ ଡିସ୍ପ୍ୟୁଟ୍ ଏବଂ 1995 ଇଲେକ୍ସନ୍ ବି ଆମେ କଭର କରିଥିଲୁ ଆମର କାହାର ବି ଗୋଟେ ନୋବଡି କୁଡ୍ ସେ ଯେ ବିଜୁ ବାବୁ ଏଥର ହାରିଯିବେ ମୁଁ କହୁନି ଯେ 95ର ରିପିଟ୍ 2021 ମୁଁ କହୁନି ଆଇ ଏମ୍ ଓନ୍ଲି ରିମାଇଣ୍ଡିଙ୍ଗ ୟୁ ଯେ 95 କ'ଣ ହେଇଥିଲା କିନ୍ତୁ ରେଜଲ୍ଟ ଯେତେବେଳେ ବାହାରିଲା ସଡେନ୍ଲି ସମସ୍ତେ ଦେଖିଲେ ଯେ ବିଜୁ ପଟ୍ଟନାୟକ ହାରିଯାଇଛନ୍ତି ନୋବଡି ଏକ୍ସପେକ୍ଟେଡ୍ ଯେ ବିଜୁ ବାବୁ ହାରିଯିବେ ମୁଁ କହୁନି ଯେ ସେଇଟା ହବ ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି ଯେ ଓଡ଼ିଶାରେ ତାର ପ୍ରେସିଡେନ୍ସ ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ